October 7, 2020 ଚଳଚଞ୍ଚଳ ରାଜଧାନୀରେ ହଠାତ୍ ଏକ ଛାତି ଥରା ବିସ୍ଫୋରଣ ହେଲା। କେହି କିଛି ବୁଝିବା ଆଗରୁ ୟୁନିଟ୍ ସିକ୍ସ ପେଟ୍ରୋଲ ପମ୍ପରେ ଥିବା ଗ୍ୟାସ୍ ଟାଙ୍କି ହୁ ହୁ ହୋଇ ଜଳି ଉଠିଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କିଛି ମାଂସ ହାଡ଼ ଖଣ୍ଡ ବିଖଣ୍ଡିତ ହୋଇ ଘଟଣାସ୍ଥଳରେ ପଡ଼ିଥିବା ସହିତ ଆଖପାଖର କିଛି ଘରର କାନ୍ଥ ଭାଙ୍ଗି ପଡ଼ିଥିଲା। ଏହି ଘଟଣାରେ ପ୍ରାୟ 10 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କମିଶନରେଟ୍ ପୋଲିସ ଓ ଆଇଓସେଲ୍ ଦ୍ୱାରା ତଦନ୍ତ ହେବା ପରେ ପେଟ୍ରୋଲ ପମ୍ପକୁ ସିଲ୍ କରିଦିଆଗଲା।